ମାଡ଼ି ଆସୁଛି ସମୁଦ୍ର ଓ ଚିଲିକା ଜୁଆର, ଧୋଇ ନେଉଛି ସୁରକ୍ଷା ପ୍ରାଚୀର, ବିପଦରେ ନଡ଼ିଆ ଖିଆ ଲୁଣାବନ୍ଧ। ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି ପୁରୀ କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବ୍ଲକର 30 ଖଣ୍ଡ ଗାଁ ଲୋକେ। 2013 ସାମୁଦ୍ରିକ ବାତ୍ୟା ଫାଇଲିନ ପ୍ରଭାବରେ ବନ୍ଧ ଭାଙ୍ଗି ବିଭିନ୍ନ ଗାଁରେ ପାଣି ପଶିଥିଲା, ତେଣୁ ଲୋକଙ୍କ ସୁରକ୍ଷା ପାଇଁ 2014 ମସିହାରେ ନଡ଼ିଆଖିଆ ଲୁଣାବନ୍ଧ ନିର୍ମାଣ ପାଇଁ ହୋଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ। ପୁରୀ ସାଂସଦ ପିନାକୀ ମିଶ୍ର ଓ ତତ୍କାଳୀନ ବ୍ରହ୍ମଗିରି ବିଧାୟକ ତଥା ବର୍ତ୍ତମାନର ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଦ୍ୱାରା ହୋଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ, କିନ୍ତୁ ଉପକୂଳ ସୁରକ୍ଷା କଥା କହି ଭୁଲିଗଲେ ରାଜ୍ୟ ସରକାର, ଫଳରେ ଅଟକି ଯାଇଛି ବନ୍ଧ ନିର୍ମାଣ କାମ। 9 ବର୍ଷ ପରେ ବି ଶେଷ ହୋଇପାରିନି ରାସ୍ତା ନିର୍ମାଣ କାମ, ହେଇକିରି ଯେମିତି ରାସ୍ତା ବିଚ୍ଛିନ୍ନ, ଲୋକ ବର୍ତ୍ତମାନ ବାଟ କାଟିକି ଅନ୍ୟ ବାଟେ ଯିବାକୁ ପଡ଼ୁଛି, ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି, ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କୁ ଅନୁରୋଧ କରୁଛୁ, ଯଦି କରିବେ ଭଲ ଭାବସେ କର, ଯଦି ନ କରିବେ ତାକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଦିଅନ୍ତୁ, ବରଂ ଲୋକ ସେଇ ରାସ୍ତାରେ ଯିବା ଆସିବା କରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇ ବନ୍ଧ କହିଲ, ଏଇ ସମୁଦ୍ର ପାଣି ନଈ ପାଣି ଖାଇଯାଉଛି, ଆମେ ସାଇକେଲ ନେଇକି ବର୍ତ୍ତମାନ ଯାଇପାରୁନୁ କି ଚାଲି ଯାଇପାରୁନୁ, ଜଙ୍ଗଲ ଭିତରେ ଯିବାକୁ ପଡ଼ୁଛି, ଆମେ କେତେ ହଇରାଣ ହେଇ ଯାଉଛୁ। ଯଦି ଆମେ ସୁବିଧା ହୁଅନ୍ତା ଆମେ ସୁବିଧାରେ ଯିବା ଯା କରନ୍ତୁ, ଦୁଇ ଜଣଙ୍କୁ ଗମନ କରିବାକୁ। ଅରଖକୁଦାରୁ ସାତପଡ଼ା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ହୋଇଥିଲା ନିଷ୍ପତ୍ତି, ଏଥିପାଇଁ ଏକାଧିକ ଥର ଟେଣ୍ଡର ହୋଇସାରିଲାଣି, କିନ୍ତୁ ନା ରାସ୍ତା ନିର୍ମାଣ ଶେଷ ହେଉଛି ନା ଲୋକଙ୍କ ମନରୁ ଭୟ ଦୂର ହେଉଛି। ଏବେ ଭାବକୁଣ୍ଡଳେଶ୍ୱର ଠାରୁ ସାନପାଟଣ ମଝିରେ ସୃଷ୍ଟି ହୋଇଛି 40 ଫୁଟର ଘାଇ, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରତିବର୍ଷ ରାସ୍ତା ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଠିକା ସଂସ୍ଥା ବନ୍ଧ ତଳୁ ବାଲି ଉଠାଇ ବନ୍ଧ ଉପରେ ପକାଇ ଦେଉଛି, ଯାହାକି ଅସରାଏ ବର୍ଷା କିମ୍ବା ଜୁଆର ପାଣିରେ ଧୋଇ ଯାଉଛି। ଅତି ନିମ୍ନମାନର କାମ ପାଇଁ ନିର୍ମାଣ ହୋଇଥିବା କଲଭର୍ଟ ମଧ୍ୟ ଭାଙ୍ଗି ପଡ଼ିଛି, ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ବିଜେପି ଯୁବ ନାରୀ ନେତ୍ରୀ ଉପାସନା ମହାପାତ୍ର। ମଝିରେ ବିଧାୟକ ଆସିକି ପୁରା ଦେଖିକି ଯାଇଥିଲା, ବିଧାୟକ ଦେଖିଲେ, ବିଧାୟକ ତାଙ୍କୁ ବି ଚେତାବନୀ କରି ବିଧାୟକ ନିଜେ କହିଲେ, ଆମେ ମିଡ଼ିଆରେ ଶୁଣୁଥିଲି ମୋର PC ଦରକାର ନାହିଁ, କାମ କେମିତି ଭଲ ହଉ, କିନ୍ତୁ ସଞ୍ଜୟ ବାବୁର ସେ ଚିନ୍ତାଧାରା ନାହିଁ, କାମ ଯେମିତି ହେଲେ ହଉ କିନ୍ତୁ ମୋ ପରସେଣ୍ଟଟା ଦରକାର। ଅରକୁଦା ଗ୍ରାମରେ କେତେ କଷ୍ଟରେ ଅଛନ୍ତି ଗ୍ରାମବାସୀ, ସେଇଟା ଆପଣଙ୍କୁ ଦେଖିବାକୁ ଅନୁରୋଧ କରିବି। ଟିକେ ବର୍ଷା ହେଲେ ଜୁଆରି ଆସିଯିବ, ଗାଁ ଭିତରକୁ ଆସିବ, ତାପରେ ଆଣ୍ଠୁଏ ପାଣିରେ ଛୋଟ ଛୁଆମାନେ ଏବଂ ଗ୍ରାମବାସୀମାନେ ସେଇଠି ଚାଲିକି ଯାଆନ୍ତି। ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଅଞ୍ଚଳର ବିକାଶରେ ବାଧା ଆସୁଛି। ବାରମ୍ବାର ଅନୁଧ୍ୟାନ କରିଥିଲେ ବିଭାଗୀୟ ଅଧିକାରୀ, ପ୍ରତିଶ୍ରୁତି ଦେଇଥିଲେ ତୁରନ୍ତ ମରାମତି ହେବ ରାସ୍ତା କାର୍ଯ୍ୟ, କିନ୍ତୁ ଦୀର୍ଘ ବର୍ଷ ପରେ ବି ହୋଇପାରିଲାନି ରାସ୍ତା ମରାମତି। ଶେଷରେ ଚିଲିକାର ଜୁଆର ପାଣି ଧୋଇନେଲା ନଡ଼ିଆଖିଆ ଲୁଣାବନ୍ଧ। ଏବେ ଚେତିବତ ଜିଲ୍ଲା ପ୍ରଶାସନ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।